तो हे वेलकम बैक टू माय नेक्स्ट ब्लॉग। तो ମୁଁ ବର୍ତ୍ତମାନ ଯାଉଛି ବୁଲିବା ପାଇଁ। କେଉଁଠି ଯାଉଛି ତ ମୁଁ ଜାଣିନି, ବୁଲିବା ମୋର କିଛି କାମରେ ହିଁ ଗୋଟେ ଯାଉଛି। ମୁଁ ମୋ ସହିତ ଆଉ ଜଣେ ଯିବେ, ସେ କମଲ ଠାକୁର। ଚାଲନ୍ତୁ କମଲ ଠାକୁରକୁ ଭେଟ କରିବା, ତାପରେ ସେ ମନ୍ତବ୍ୟ। ଫାଇନାଲି କମଲ ଠାକୁରଙ୍କ ସହ ଭେଟ ହୋଇଗଲା। ବର୍ତ୍ତମାନ ଆମେ ଯାଉଛୁ ସେ ମନ୍ତବ୍ୟସ୍ଥଳୀକୁ, ଯେଉଁଠିକି ବିଜେପି ମିଶ୍ରଣ ପର୍ବ ଚାଲିଛି। ତ ଆମେ ସେଇଠି ପହଞ୍ଚିଗଲୁ। ଫାଇନାଲି ପହଞ୍ଚିଗଲୁ ସେଇ ଜାଗାକୁ। ବହୁତ ସାରା ଲୋକ ଦେଖିପାରୁଥିବେ ଏଇଠି। ତ ବିଭିନ୍ନ ପ୍ରକାର ଲୋକ, ଏତେ ସାରା ଆଜି ମିଶ୍ରଣ ପର୍ବ ଚାଲିଛି ଆମ ଏଇ ଅଞ୍ଚଳରେ। ତ ଲୋକ ବହୁତ ସାରା ଭିଡ଼ ହୋଇଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେ ଆମର ବିଜେଡ଼ିର ବରିଷ୍ଠ ନେତାମାନେ ସବୁ ଆସି ପହଞ୍ଚିଗଲେଣି। ତ ମିଶ୍ରଣ ପର୍ବରେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ମାନେ, ଦେଖିପାରୁଥିବେ। ବହୁତ ମଜା ଲାଗିଲା। ଫାଇନାଲ୍ ଲାଷ୍ଟ ବେଳକୁ ଖାଇବାର ବ୍ୟବସ୍ଥା ହେଇଥିଲା, ଚିକେନ୍ ଭାତ। ତ ଆମେ ଖାଇ ପିଇକି